ଧର୍ମଗଡ଼ ଅବକାରୀ ବିଭାଗ ଦ୍ୱାରା ଚୋରା ମଦ ବେପାରୀ ଘରେ ଚଢ଼ାଉ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ବୈଜଲପୁର ଗ୍ରାମର ଠାକୁର ସାହୁ ନାମକ ଜଣେ ବ୍ୟକ୍ତି ଦୀର୍ଘ ଦିନରୁ ବେଆଇନ ଭାବରେ ବିଦେଶୀ ଦେଶୀ ମଦ କାରବାରରେ ଲିପ୍ତ ରହି ଲୋକଙ୍କୁ ବେଖାତିର ଭାବରେ ବ୍ୟବସାୟ କରିଆସୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଧର୍ମଗଡ଼ ଅବକାରୀ ବିଭାଗ ଅଚାନକ ଚଢ଼ାଉ କରି ଠାକୁର ସାହୁଙ୍କ ଘରୁ ବିଦେଶୀ ମଦ 8 ଲିଟର 820 ମିଲିଲିଟର ଓ ବିୟର ବୋତଲ 28 ଲିଟର 550 ମିଲିଲିଟର ଜବତ କରାଯିବା ସହିତ ଗୋଟିଏ ସାମସଙ୍ଗର ଫ୍ରିଜ୍ ଜବତ କରାଯାଇଛି। ଏସବୁ ସାମଗ୍ରୀ ଏକ ଭଗ୍ନ ଅବସ୍ଥାରେ ଥିବା ଏକ ଘରୁ ଜବତ କରାଯାଇଥିଲା। ଏହି ଚଢ଼ାଉରେ ଧର୍ମଗଡ଼ ଅବକାରୀ ଅଧ୍ୟକ୍ଷକ ଡମ୍ବରୁଧର ଖଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଗଡ଼ ଏସ୍ଡିପିଓ ସତ୍ୟନାରାୟଣ ଦାସ, ଅବକାରୀ ଥାନା ଅଧିକାରୀ ଶ୍ରୀ ବସନ୍ତ ବିଶି ଧର୍ମଗଡ଼, ଅରୁଣ ଧଙ୍ଗଡ଼ା ମାଝୀ ଓ ପ୍ରତିମା ଗୋହିର ସାମିଲ ଥିବା ଜଣାଯାଇଛି। କୋଲାମୁଣ୍ଡାରୁ ଗୋପବନ୍ଧୁ ସୁନାନୀଙ୍କ ସହିତ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।